ଆରେ ଏ ଶାନ୍ତି, ଏତେ ଜୋରେ ଜୋରେ କାଇଁ ଚାଲୁଛ? ଟିକେ ଧୀରେ ଚାଲୁନ। ଓହୋ, ମୁଁ କାଇଁ ଜୋରେ ଚାଲୁଛି କହିଲେ ବି ତମେ ବୁଝିପାରିବନି। ହଁ, ମୁଁ ଜାଣିଛି, ତମକୁ ଏ ଏରିଆରେ ଭାରି ଡର ଲାଗୁଛି ନା, ସେଥିପାଇଁ ତମେ ଏତେ ଜୋରେ ଚାଲୁଛ। ଆରେ ଡର ନା ଚୋପା, ତମ ସାଙ୍ଗରେ ଆସିଲିନି ଯେ ସକାଳୁ ଏ ଯାଏ କିଛି ଖାଇନି, ଭୋକରେ ମୋ ପେଟ କଣ ହେଇଗଲାଣି, ସେଇ ଲାଗି ଜୋରେ ଚାଲୁଛି। ହଉ ହଉ, ଚାଲ ଜଲ୍ଦି। ଓହୋ, କଣ ଆଜି କିଛି ଖାଇବାକୁ ମିଳିବ ନା ନାଇଁ? ଆଲୋ ଏ ରଙ୍ଗପା, ଯୋଉ ଦିନରୁ ଏ ଡାହାଣୀ ହେଲେଣି ସେ ଦିନରୁ ଖାଲି ଭୋକ ଉପାସରେ ବସୁଛେ, କୋଉ ଦିନ ଗୋଟେ ପେଟ ପୁରା ଖାଇ ପାରୁନେ। ଆରେ ସେ କଥା ଛାଡ, ଯାହା ହେଲେ ବି ଆମକୁ କିଛି ପଶୁ କି ପକ୍ଷୀର ଶିକାର କରି ଭୋକ ମେଣ୍ଟାଇବାକୁ ପଡିବ। ହଉ ହଉ, ଚାଲ ଚାଲ, ଦେଖିବା ଆଜି ବି କୋଉଠି କିଛି ମିଳୁଛି କି ନାଇଁ। ଆରେ ତମେ ମାନେ ମୋ କଥା ଟିକେ ଶୁଣିବ? ସେଠିକି ଦେଖ, ଦିଟା ମଣିଷ ଯାଉଛନ୍ତି। ସେଥିରୁ ଗୋଟେକୁ ମାରିଦେଲେ ଆମକୁ ଖାଇବା ମିଳିଯିବ ଆଉ ଆମର କାମ କରିବାକୁ ଗୋଟେ ଆତ୍ମା ବି ମିଳିଯିବ। ହଁ, ବଢିଆ ହବ। ହେଲେ ସେ ମଣିଷଙ୍କୁ ମାରିବା କେମିତି? ଶୁଣ, ତମେ ମାନେ ସବୁ ଗଛ ଭିତରକୁ ଯାଅ, ବାକି କାମ ମୁଁ କରିବି। ଓହୋ ନା, ଆଉ ଚାଲି ହଉନି, ଏ ଯୋଉ ଭୋକ ନା, ଆଉ ଚାଲି ହଉନି। ଆରେ ତମକୁ ଏତେ ଭୋକ, ନ ଖାଇ କେମିତି ଆସୁଥିଲ କହିଲ? ହଉ ତାହେଲେ ରୁହ, ମୁଁ କଣ ଗୋଟେ କରୁଛି ଆଉ। କରିବ? ତମେ ପୁଣି କଣ କରିବ ବା? ଏ ଯୋଉ ନିଛାଟିଆ ରାସ୍ତାରେ କୋଉଠୁ ତମେ ଖାଇବା ଆଣିବ କହିଲ? ଆରେ ସେଠିକି ଦେଖ, ସେ ଗଛରେ କେତେ ଫଳ ହେଇଛି। ସେଉଠୁ କିଛି ଫଳ ଖାଇଲେ ତମ ଦେହ ଭଲ ଲାଗିବ ଆଉ ତାପରେ ଆମେ ଯିବା, ବୁଝିଲ? ଏଇ ମୋ ସହ ମଜା କରନା, ବୁଝିଲ? ସେ ଗଛରେ ତ ଗୋଟେ ବି ଫଳ ନାହିଁ, ତମେ କାଇଁ ଏ ସମୟରେ ମଜା କରୁଛ କହିଲ? ଆଁ, ମତେ ଦେଖା ଯାଉଥିବା ଫଳ ୟାଙ୍କୁ କେମିତି ଦେଖା ଯାଉନି? ହଉ ତମେ ରୁହ ଟିକେ, ମୁଁ ନିଜେ ସେ ଗଛରେ ଚଢି ସେ ଫଳ ଦଉଛି, ରୁହ। ଆରେ ଆରେ ଶାନ୍ତି, ଏ ବଞ୍ଚାଅ ମତେ, ଗଛର ଡାହାଣୀ ମାନେ ମତେ ମାରିଦେବେ, ବଞ୍ଚାଅ ମତେ ଶାନ୍ତି। ବହୁ ବର୍ଷର ଅପେକ୍ଷା ପରେ ଏତେ ବଡ ଶିକାର ଲାଗିଛି, ଆମେ କେମିତି ଛାଡିଦବୁ? ଆଜି ତତେ ମାରି ଖାଇବୁ। ଆରେ ଏ ଗୁଡୁ, ସନ୍ଧ୍ୟା ହେଲାଣି, ଚାଲୁନୁ ଘରକୁ ଯିବା। ହଁ, ଚାଲ ଯିବା। ଆବେ ଏ ଗୁଡୁ, ସେଠିକି ଦେଖିଲୁ ଦେଖିଲୁ, ଏମିତି ଅସ୍ତବ୍ୟସ୍ତ ହେଇ କିଏ ଦୌଡି ଦୌଡି ଆସୁଛି? ଆରେ ଆରେ, ବାପାରେ ପୁଅରେ, ମୋ ସ୍ୱାମୀକୁ ବଞ୍ଚାଅ ରେ, ସେଠି ସେ ଫଳ ଥିବା ଗଛର ଡାହାଣୀ ମାନେ ତାଙ୍କୁ ନେଇଗଲେ ରେ, ବଞ୍ଚାଅ ତାଙ୍କୁ ରେ। ଆରେ ଏ ସନ୍ଧ୍ୟା, ମତେ ତ ଏ କୋଉ ହରର ଫିଲ୍ମର ପାଗେଳି ପରି ଲାଗୁଛି ରେ, ତତେ କଣ ଲାଗୁଛି? ଆବେ ଲାଗିବ ଆଉ କଣ, ଇଏ ତ ଆମ ଗାଁର ନୁହଁ, ତାହେଲେ ଇଏ ପାଗେଳି ଲୋକଟା। ହଉ ହଉ, ଯାଅ ତମେ, ଆମେ ଯାଉଛୁ। ଆରେ ଆରେ ପୁଅ, ମୁଁ ପାଗେଳି ନୁହଁ ରେ। ଏ ଭାଇ, ଶୁଣ ମୋ କଥା ଟିକେ, ଏ ଭାଇ, ମୋ ସ୍ୱାମୀକୁ ବଞ୍ଚାଅ ଟିକେ, ମୁଁ ପାଗେଳି ନୁହଁ ରେ। ହଉ ଠିକ ଅଛି, ଆଜି ଯେମିତି ମତେ ପାଗେଳି କହି ତଡ଼ିଦେଲ, ମୁଁ ବି ସେ ପର୍ଯ୍ୟନ୍ତ ଏଇ ଗାଁରେ ରହିବି, ଅପେକ୍ଷା କରିବି ଯୋଉ ଯାଏ କିଏ ସେ ଡାହାଣୀର ଶିକାର ହେଇନାହାନ୍ତି।